ନମସ୍କାର। ଆଜି ଆପଣଙ୍କ ସହିତ ପୁଣି ଗୋଟେ କିଛି କଥା ହେବା ପାଇଁ ମୁଁ ଆସିଛି। ଯେଉଁ ଟପିକ୍ଟା ହେଉଛି ବାପାଙ୍କ ବିଷୟରେ। ବାପାଙ୍କର ସ୍ମୃତିକୁ ମୁଁ ଆପଣମାନଙ୍କ ପାଖରେ ବଖାଣିବା ପାଇଁ ଆସିଛି। ଦୟାକରି ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ଏଇଭଳି କିଛି। ମୋ ବାପା ସବୁବେଳେ ତାଙ୍କ ବାପାଙ୍କର କାହାଣୀ କହନ୍ତି। ମୋ ବାପା ଏଇଆ ଥିଲେ, ମୋ ବାପା ଏତେ ପରିଶ୍ରମୀ ଥିଲେ, ମୋ ବାପା ମୋତେ ଏମିତି ତାଗିଦ କରୁଥିଲେ, ଏମିତି ମୁଁ ମୋ ବାପାଙ୍କ ପାଖରେ ବସୁଥିଲି ଏବଂ କଲେଜରୁ ଫେରିବା ବାଟକୁ ମୋ ବାପା ଏମିତି ଅନେଇ ବସୁଥିଲେ। ତାଙ୍କ ଆଖିରେ କେବଳ ମୁଁ ଦେଖିଥିଲି ଅନାବିଳ ସ୍ନେହକୁ। କିଛି ସମୟ ପରେ ମୁଁ ବାପାଙ୍କୁ ପଚାରିଲି, "ବାପା, ତମେ ତ ବାପାଙ୍କୁ ଏତେ ଭଲ ପାଅ, ତୁମେ ତାଙ୍କୁ ଭଲ ପାଅ ବୋଲି କେବେ କହିପାରିଥିଲ କି?" ବାସ୍, କିଛି ସମୟ କେବଳ ଭାବନା ନିଜରେ ହଜିଯାଇଥିଲେ ବାପା। ବାପାଙ୍କର ପ୍ରତିଛବି ଆଡ଼କୁ ଅନାଇ ବାପା ନିଜ ଆଖିରେ ଲୁହ ଝଡ଼େଇ କାନ୍ଦୁଥିଲେ। କେବଳ ବାପାଙ୍କ ସ୍ମୃତିରେ ବାପାଙ୍କ ଆଖିରେ ଲୁହ ଝରି ଯାଉଥିଲା। ନା ଥିଲା ସମୟ, ନା ଥିଲା ବାପା। କେବଳ ତାଙ୍କ ମନରେ ରହିଯାଇଥିଲା ପଶ୍ଚାତାପ। କାଶ, ବାପା ମୋ ପାଖରେ ଥାନ୍ତେ, ବାପାଙ୍କ ପାଖକୁ ମୁଁ ଫେରିଯାଆନ୍ତି ଏବଂ ତାଙ୍କୁ କୁଣ୍ଢେଇ କୁହନ୍ତି, "ବାପା, ମୁଁ ତୁମକୁ ବହୁତ ଭଲ ପାଏ। ବାପା, ମୁଁ ତୁମକୁ ବହୁତ ଭଲ ପାଏ।" ତାଙ୍କ ସମୟରେ ତାଙ୍କ ଭିତରେ ପଶ୍ଚାତାପ ରହିଗଲା। କିନ୍ତୁ ଆଜିର ଯୁଗରେ ଆପଣମାନେ ସେ ପଶ୍ଚାତାପ କରନ୍ତୁ ନାହିଁ। ଫେରିଯାଆନ୍ତୁ ନିଜର ପ୍ରିୟଜନ ପାଖକୁ ଏବଂ ତାଙ୍କୁ ଜଣେଇ ଦିଅନ୍ତୁ ଆପଣ ତାଙ୍କୁ କେତେ ଭଲ ପାଆନ୍ତି, କେତେ ମନେ ପକାନ୍ତି, ତାଙ୍କର ସ୍ମୃତିକୁ ଆପଣଙ୍କ ହୃଦୟରେ କେତେ ଭାବରେ ସାଇତି ରଖିଛନ୍ତି। Wish you happy Valentine's Day.